ଭୂତ ଆସିବ, ଟଙ୍କା ଦେବ, ମନ୍ତ୍ର ପଢ଼ିଲେ ପ୍ରକଟ ହେବ, ବର୍ଷା ହେବ କୋଟି କୋଟି ଟଙ୍କା। ଝିଅ ରହିଥାନ୍ତା ଭିତରେ ଆଉ ସବୁ ବାହାର ବାହାରକୁ ବାହାର କରିଥାନ୍ତେ। ସେ ଝିଅ ମାଗିଥାନ୍ତା ଭୂତକୁ, ଭୂତକୁ ମାଗିଥାନ୍ତା, ସେ ଯେତିକି ପଇସା ମାଗିଲା ସେତିକି ପଇସା ଦେଇଥାନ୍ତା ଭୂତ। ନଦୀ କୂଳ କି ନିଛାଟିଆ ସ୍ଥାନ, ବଳି ପଡ଼ିବ ନାବାଳିକା, ସେ ହିଁ ମାଗିବ ଭୂତକୁ ଟଙ୍କା, ଆଉ ଭୂତ ଢାଳିବ କୋଟି କୋଟି ଟଙ୍କା। ଆଉ 30,000 ଦେବୁ ତୋ ଭଣ୍ଡା ଦେ, ନହେଲେ ତାକୁ ମାରି ମାରି ପକାଡ଼ୁ। ତାପରେ ମୋ ଝିଅକୁ ଡାକି ନେଲେ, ଚାକୁ ଦେଖେଇଲେ, ଆଉ ତାପରେ ବଳି ଦେବୁ, ଆମେ ପାଇଲେ କୋଟିପତି ହବୁ। ଏ ଉଦ୍ଭଟ ଚିନ୍ତାଧାରା ଜଣେ ଗୁଣିଆର, କାଳେ ସୁରଟରୁ ଶିଖିଥିଲା ଗୁଣି ବିଦ୍ୟା। ତା ଗୁରୁ ଏମିତି କିଛି କରି ବାହାର କରିଥିଲେ 50 KGର ସାମଗ୍ରୀ। ଗୁରୁ ଯେଉଁ କରିଥିଲେ ସୁନା ମନ୍ତ୍ର, ତ ତାଙ୍କେ ତ ପୂଜା କଲେ, ପୂଜା କଲେ ବନ୍ଧନ କଲେ, ଗୁରୁ ବନ୍ଧନ କଲା ପରେ ଖୋଳିଲେ, ଖୋଳିକିରି ବାହାର କଲେ 50 କିଲୋ, 50 କିଲୋ ବାହାର କରିଥିଲେ ଗୁରୁ ଗୁଜୁରାତରେ। 50 KG କ'ଣ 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 ବାହାର କରିଥିଲେ ମୁଁ ଦେଖେଇ ନାହାନ୍ତି ମୋତେ, ତାଙ୍କେ ଗୁରୁ ବାହାର କରିଥିଲେ ଏତିକି। ଆଉ ଗୁରୁଙ୍କ ସେହି କଥା ଶୁଣି କୋଟିପତି ହେବାର ନିଶା ଘାରିଲା। ଏ ହେଉଛନ୍ତି ନିଜକୁ ତାନ୍ତ୍ରିକ କହୁଥିବା ରତ୍ନାକର ସେଠୀ। ଗଞ୍ଜାମ ଚଷା ପିତ୍ତଳ ଗାଁରେ ନାବାଳିକାଙ୍କୁ ଅପହରଣ ପାଇଁ କରିଥିଲେ ପୁରା ପ୍ଲାନିଂ। ଗୁଣୀ ବିଦ୍ୟା ଶିଖିଛି ସୁରତରୁ, ଘର ଭିତରେ ପୂଜା କରିଥାନ୍ତୁ, ଝିଅଟି ବସିଥାନ୍ତା, ମନ୍ତ୍ର ପଢ଼ିଲେ ଭୂତ ଆସିଥାନ୍ତା, ଭୂତ ଆସି ପଇସା ଫିଙ୍ଗିଥାନ୍ତା, ପଇସା ଫିଙ୍ଗିଲା ପରେ ପଇସା ଫିଙ୍ଗିଥାନ୍ତା, ସମସ୍ତେ ଭାଗ କରିଥାନ୍ତି। କୋଟିପତି ହେବାର ଲୋଭ ତାଙ୍କ ସହ ଅନ୍ୟ 4 ଜଣଙ୍କୁ ବି ଟିମ୍ରେ ସାମିଲ କରିଥିଲା, ଏପରିକି ପରିବାର ଲୋକଙ୍କୁ ଓ ନାବାଳିକାଙ୍କୁ ଡରାଇଥିଲେ, ଆଉ 30,000 ଟଙ୍କାର ଲୋଭ ବି ଦେଖାଇଥିଲେ। ସେଠି ମୁଁ କହିଲି ଆଉ କ'ଣ ହେଲା ବାପା କହୁନା, ବେଲୁ କହିଲେ ଚାକୁ ଦେଖିଛି ନା, ବେଶୀ କଥା କହୁ ଚାକୁ ଭୁସି ଦେଇ, ଚିତ୍ର ଧରି ତାଙ୍କେ ବଳି ପକେଇ କୋଟିପତି ହେବେ। ଆଉ ପରେ ଗୁଣ୍ଡା ଆଣିଲେ, ରାତିକି ମିଟିଂ ସରିଲୁ ଗୁରୁ, ଗୁଣ୍ଡା ଆଣିଲୁରୁ ଗାଁ ଲୋକ ଘୋଡ଼େଇକିରି ତଡ଼େଇଲେ, ତାପରେ ସେ କଥା ଛିଡ଼ିଲା, ତାପରେ ତା ଭଉଣୀକି ଆଉ ଥରେ କ'ଣ କହିଲେ, କହିଲେ ଆମେ ରାତି ପାଇଲେ କୋଟିପତି ହବୁ, ବଳି ଦେଲେ। ସେପ୍ଟେମ୍ବର 6ରେ ନାବାଳିକା ଅପହରଣ ଯୋଜନା ଫେଲ୍ ମାରିଲା, ବନ୍ଧା ହେଲେ 400 ଜଗୀ, ଏବେ ପୋଲିସ ପଞ୍ଝାରେ ମୁଖ୍ୟ ଅଭିଯୁକ୍ତ ଗୁଣିଆ। ପଶ୍ଚିମବଙ୍ଗରୁ ଗିରଫ ହୋଇଛି ତାନ୍ତ୍ରିକ ରତ୍ନାକର। ଛାଡ଼ିଗଲା କୋଟିପତି ହେବାର ନିଶା, କାମ ଦେଲାନି ଗୁରୁଙ୍କଠୁ ଶିଖିଥିବା ମନ୍ତ୍ର। ଶେଷରେ ପଶ୍ଚିମବଙ୍ଗରୁ ଧରା ହେଲେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇଥିବା ତାନ୍ତ୍ରିକ। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।